ଜୟ ଜଗନ୍ନାଥ ସାଙ୍ଗମାନେ। ଓଡ଼ିଶାରେ ବହୁତ ବଡ଼ ଆନ୍ଦୋଳନ ଚାଲିଛି। ଯଦି ଏ ଆନ୍ଦୋଳନରେ ଯଦି ସରକାର ନ ଶୁଣିବେ, ତାହେଲେ ଆହୁରି 3 ଦିନ ଧରିକି ବହୁତ ବଡ଼ ଆନ୍ଦୋଳନ ଚାଲିବ। ତ ସାଙ୍ଗମାନେ, ଆପଣମାନେ ଯଦି ଏହି ଚ୍ୟାନେଲକୁ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ନିହାତି ଭାବରେ ଆପଣଙ୍କୁ ମାନଙ୍କୁ ଏମିତି ଭଲ ଭଲ ଇନଫର୍ମେସନ୍ ଗୁଡ଼ାକ ନିହାତି ଭାବରେ ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ସାଙ୍ଗମାନେ, ଆଜି ଯେଉଁ ଆନ୍ଦୋଳନ ଚାଲିଛି, ତ ରାଜରାସ୍ତାରେ ଏତେ ଏତେ ପିଲା ଓହ୍ଲେଇଛନ୍ତି। ତ ଏଇଟା ଜାଣିବା କଥା ସରକାର ଯେ 45,000 ନିଯୁକ୍ତିର ପ୍ରତିଶ୍ରୁତି ଦେଇକି କାହିଁକି ଚୁପ୍ ଅଛନ୍ତି ସରକାର? ତ ଏମିତି ଯେଉଁ ପଦବୀ ଗୁଡ଼ାକ ଖାଲି ଥିଲା, ସେଇଟା ପୂରଣ ହେଇଛି। ସେଇଟା ତ ନୂଆ ସରକାରର ପଦବୀ ଗୁଡ଼ାକ ନୁହଁ। ତ ସେଥିପାଇଁ ଆପଣମାନେ ତ ଯେ ପର୍ଯ୍ୟନ୍ତ ସରକାର ନୋଟିଫିକେସନ୍ ନ ଛାଡ଼ୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ଆନ୍ଦୋଳନରୁ ଉଠିବୁ ନାହିଁ ବୋଲି ତ ଅନେକ ପିଲା, ଶହ ଶହ ପିଲା, ହଜାର ହଜାର ପିଲା ରାଜରାସ୍ତାରେ ଓହ୍ଲାଇଛନ୍ତି। ତ ଦାବି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ହାଇସ୍କୁଲ ପିଇଟି ଓ ଓଏଭିଏସ୍ ପଦବୀ ପୂରଣ କାହିଁକି ହେଉନି? ତ ଅବସରପ୍ରାପ୍ତ ଶିକ୍ଷକ ନିଯୁକ୍ତି ବାତିଲ ସହ ଚାରି ଦଫା ଦାବିକୁ ନେଇ ଆଶାୟୀମାନେ ତ ରାଜରାସ୍ତାରେ ଓହ୍ଲେଇଛନ୍ତି। ତ ଏତେ ବଡ଼ ବର୍ଷା ହେଉଛି, ଲଘୁଚାପ ଲାଗିଛି। ତ ବର୍ଷା ଜନିତ ଲଘୁଚାପ ଚାଲିଛି। ସେହି ଲଘୁଚାପକୁ ବି, ଏତେ ଜୋରରେ ବର୍ଷା ହେଉଛି, ସେ ବର୍ଷାକୁ ବି ନ ମାନି ତ ସାଙ୍ଗମାନେ, ତ ଏତେ ଏତେ ପିଲା ଦେଖନ୍ତୁ, ସେ ଷ୍ଟାଣ୍ଡ ମାରିକି ସେଇଠି ଶୋଇଛନ୍ତି ରାତିରେ ଆଉ ବର୍ଷାରେ ଭିଜି ଭିଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ତ ଶିକ୍ଷକମାନଙ୍କର ଦୁଃଖ କ'ଣ ବୁଝିବ ସରକାର? ଶିକ୍ଷକ ଆଶାୟୀମାନଙ୍କର ଦୁଃଖ କ'ଣ ବୁଝିବ? ତ ସାଙ୍ଗମାନେ, ଓଡ଼ିଶାରେ ବହୁତ ବଡ଼ ଆନ୍ଦୋଳନ ଚାଲିଛି। ଏମିତି ମାସେ ପରେ ମାସେ ଏମିତି ଚାକିରି ଆସିବ କହି, ନୋଟିଫିକେସନ୍ ଆସିବ କହି ତ ବର୍ଷେ ବର୍ଷେ ବିତି ଯାଉଛି, ବର୍ଷ ବର୍ଷ ବିତି ଯାଉଛି, ନୋଟିଫିକେସନ୍ ଆସୁନି। ତ କ'ଣ କରିବା? ତ ଅନଲାଇନ୍ ଆପ୍ଲାଏ ଡେଟ୍ ଆସିବାକୁ ଅନଲାଇନ୍ ଆପ୍ଲାଏ ଡେଟ୍ ବି ନାହିଁ। ତ ଜଏନିଂ କରିବାକୁ ହେଲେ ଜଏନିଂର ବର୍ଷେ ବର୍ଷେ ଲାଗିଯାଉଛି। ଶିକ୍ଷକ ଆଶାୟୀମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି। ସରକାର ନିଯୁକ୍ତି ଜଲ୍ଦି ପୂରଣ ନ କରିବେ, ଓଡ଼ିଶାରେ ବଡ଼ ଆନ୍ଦୋଳନ କରିବ। ବହୁତ ପଦବୀ ଖାଲି ଅଛି, ହେଲେ ପୂରଣ କାହିଁକି ହେଉନି? ସାଙ୍ଗମାନେ, ପୂର୍ବ ବର୍ଷ ସରକାରର ପଦବୀ ଖାଲି ଥିଲାଟା ପୂରଣ ହେଉଛି। ମୋହନ ମାଝୀ ସରକାରରେ କୌଣସି ପଦବୀ ପୂରଣ ହେଉନି। ଖାଲି ଚାକିରି ବାହାରିବ, ପଦବୀ ଖାଲି ଅଛି, ଏହା ହିଁ ଭାଷଣରେ ଚାଲିଛି। ପିଲାମାନଙ୍କୁ ଶୁଣି ଶୁଣି ମୁଣ୍ଡ ଟେଢ଼ ହୋଇଗଲାଣି। ତ 80ତମ ସ୍ୱାଧୀନତା ଦିବସରେ ମୋହନ ମାଝୀଙ୍କ ବଡ଼ ଘୋଷଣା କରିଥିଲେ, 45,000 ନିଯୁକ୍ତି ବାହାରିବ, 1 ଲକ୍ଷ ନିଯୁକ୍ତି ବାହାରିବ। ହେଲେ ଖାଲି କହି ଚାଲିଲେ ହେବ କି? ଯେତେବେଳେ ନୋଟିଫିକେସନ୍ ଛାଡ଼ିଲେ, ଆପ୍ଲାଏ ଡେଟ୍ ଆସିବ, ସେତେବେଳେ ହିଁ ଆମକୁ ଖୁସି ମିଳିବ ଯେ ହଁ, ନୋଟିଫିକେସନ୍ ବାହାରିଛି, ଆପ୍ଲାଏ ଡେଟ୍ ଆସିଛି, ତ ନିଯୁକ୍ତି ଏ ବର୍ଷ ପୂରଣ ହେବ। ଖାଲି କହି ଚାଲିଲେ, ଭାଷଣ ଦେଇ ଚାଲିଲେ, ଆଶାୟୀମାନେ ଏତେ ମେହନତ କରୁଛନ୍ତି ପାଠ ପଢ଼ାରେ। ତ ସେଇ ପାଠ, ଏତେ ପାଠ ପଢ଼ିଥିବେ, ତ ନୋଟିଫିକେସନ୍ ନ ଆସିଲେ ତ ଏତେ ପଢ଼ିକି ସବୁ ବେକାର ହେଇଯିବ ନା। ସେଥିପାଇଁ ତ ସରକାରକୁ ବିନମ୍ର ଅନୁରୋଧ, ତ ଜଲ୍ଦି ଜଲ୍ଦି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିର କାମ କରନ୍ତୁ, ଜଲ୍ଦି ନିଯୁକ୍ତି ନେଇକି ଆସନ୍ତୁ, ସେତିକି।